ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗରର ଦଶମ ଶ୍ରେଣୀ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସୁସ୍ୱାଗତ। ପିଲାମାନେ, ତମାନେ ଜାଣିଛ, ଆମ ଭାରତବର୍ଷ ଏକ ବହୁଭାଷିକ ରାଷ୍ଟ୍ର। ଏଠାରେ ପ୍ରାୟ 1652 ପ୍ରକାରର ଭାଷା ଏବଂ ଉପଭାଷା ରହିଛି। ସେଥିରୁ ଆମ ସମ୍ବିଧାନ 22ଟି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେଇଛି। ଆଉ ଆମମାନଙ୍କ ପାଇଁ ବହୁତ ଗର୍ବର ବିଷୟ ଯେ ଯେଉଁ 6ଟି ଭାଷାକୁ ମାତ୍ର ଶାସ୍ତ୍ରୀୟତାର ମାନ୍ୟତା ମିଳିଛି, ସେଥିରୁ ଆମ ମାତୃଭାଷା ଓଡ଼ିଆ ଅନ୍ୟତମ। ଏଇ ମାତୃଭାଷାକୁ, ଆମର ଏଇ ଓଡ଼ିଆ ଭାଷାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ପ୍ରତିଷ୍ଠିତ କରିପାରିଛନ୍ତି, ସେ ଲେଖକମାନଙ୍କ ମଧ୍ୟରୁ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନ୍ୟତମ। ତାଙ୍କର ନିରଳସ ସାହିତ୍ୟ ସାଧନା, ସଂସ୍କୃତି ଏବଂ ଇତିହାସର ଆଲୋଚନା, ଅନ୍ୱେଷା ତାଙ୍କୁ ନିଶ୍ଚୟ ସ୍ୱତନ୍ତ୍ର ଆସନର ଅଧିକାରୀ କରିପାରିଛି। ସେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍। ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ଥିଲା। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ସେ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ସତ୍ୟ ସହ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଛି। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ମୋ ସମୟରେ ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ ଅଛି। ଏଥିରେ ଲେଖକ ନିଜେ ଶିକ୍ଷିତ ଓଡ଼ିଆମାନଙ୍କର ଜନ୍ମଭୂମି ଠାରୁ ବିଚ୍ଛିନ୍ନ ହେବା ପରେ କିଭଳି ମାନସିକତାରେ ପରିବର୍ତ୍ତନ ଘଟିଛି, ସେମାନେ ଚାହିଁଲେ ମଧ୍ୟ କିପରି ନିଜ ଜନ୍ମଭୂମିକୁ ଆଉ ଫେରି ପାରୁନାହାନ୍ତି, ନିଜ ଜନ୍ମଭୂମିର ଜନ୍ମଭୂମି ଏବଂ ଜନ୍ମ ତାଙ୍କର ଜନ୍ମଭୂମିର ଅଧିବାସୀଙ୍କ ଠାରୁ କିପରି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛନ୍ତି ସେ ବିଷୟରେ, ଏବଂ ନିଜକୁ ସେ ଜଣେ ନିଃସହାୟ ଶୁଷ୍କ ତୃଣ ପରି କିପରି ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ଆମ ପ୍ରବନ୍ଧର ନାଁ ହେଉଛି ଜନ୍ମଭୂମି। ଆମର ଆର୍ଯ୍ୟ ମୁନି ଋଷିମାନେ କହିଥିଲେ, ଅୟଂ ନିଜଃ ପରବେତି ଗଣନାଂ ଲଘୁଚେତସାଂ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବକ। ଅର୍ଥାତ୍ ସମଗ୍ର ବସୁଧାକୁ ସେମାନେ ଆମର କୁଟୁମ୍ବ ବା ପରିବାର ବୋଲି ଭାବିଥିଲେ। ଆମର ଆଲୋଚ୍ୟ ପ୍ରବନ୍ଧଟି ମଧ୍ୟ ସେ ବସୁଧୈବ କୁଟୁମ୍ବକଙ୍କ ଉପରେ ଆଧାରିତ। ତେବେ ଏଠାରେ ଲେଖକ କହିଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମଭୂମି ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହିଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳପୁଷ୍ପ ଶାକତଣ୍ଡୁଳ ଢାଳି ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ପିଲାମାନେ, ତମେ ମାନେ ସପ୍ତମ ଶ୍ରେଣୀରେ ପଢ଼ିଥିବ ସଚି ରାଉତରାୟଙ୍କର ଗୋଟିଏ କବିତା ଛୋଟ ମୋର ଗାଁଟି। ସେଥିରେ ସେ ଲେଖିଛନ୍ତି, ଛୋଟ ମୋର ଗାଁଟି ଭୂଗୋଳ ପୋଥିଏ ପତରେ ପଛେ ନଥାଉ ତାର ନାଁଟି, ମାଟିର ଏଇ ସରଗ ସରଗ ମୋର ଯେଉଁଠି ଅଛି ମୋଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି। କବି ଲେଖିଥିଲେ ଯେ ମାଟିର ଏଇ ଯେଉଁ ଛୋଟ ଗାଁରେ ଯେଉଁଠି ତାଙ୍କର ଷଠି ଘର ଅଛି, ସେ ଯେଉଁ ମାଟିର ଘର, ସେଇଟା ତାଙ୍କ ପାଇଁ ସ୍ୱର୍ଗ ଠାରୁ ମହାନ ଥିଲା। ଆଉ ଶେଷରେ ମଧ୍ୟ ତାଙ୍କର ଚିତାଭସ୍ମ ଏଇ ମାଟିରେ ହିଁ ଜଳିବ ବୋଲି ସେ ଆଶା କରିଥିଲେ। କିନ୍ତୁ କବିତାର ଶେଷ ପଙ୍କ୍ତିରେ ସେ କହିଛନ୍ତି, ଟିକେ କାଟିଦେବ, ଚାଲିଛି। କିନ୍ତୁ ଶେଷରେ ସେ କବିତାରେ କହିଛନ୍ତି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ। କିନ୍ତୁ କବିତାର ଶେଷରେ ଶେଷ ଆଡ଼କୁ ସେ କହିଛନ୍ତି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ ଯୋଉଠି ତାଙ୍କର ଶେଷ ଭସ୍ମ, ଯୋଉଠି ତାଙ୍କର ଜୀବନର ଶେଷ ଅନ୍ତିମ ଚିତା ଜଳିବ ବୋଲି ଯୋଉଠି ସେ ଆଶା କରିଥିଲେ, ଶେଷରେ ଭାବୁଛନ୍ତି, ପ୍ରବାସରେ ଯେତେବେଳେ ଅଛନ୍ତି ସେତେବେଳେ ସେ ଭାବୁଛନ୍ତି ଯେ ମୋ ଟିକେ ତା କୋଳରେ, ତାର ମଥା, ତାର ମାଟିରେ ଟିକେ ଏଇ ଶିରଟା ଟିକେ ନୁଆନ୍ତି। କିନ୍ତୁ ଆଉ ସେଠିକି ସେ ଯାଇପାରୁନାହାନ୍ତି। ସେ କଥା ବି ଆମର ଏଠାରେ ଲେଖକ ସେ କଥା କହିଛନ୍ତି। ସେ ଲେଖିଛନ୍ତି ଯେ ଯାହାକୁ ସେ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ, ତା ଅର୍ଥ ଏଇ ପଲ୍ଲୀ ଭୂମି ବା ଏଇ ମାଟି ମା, କେବଳ ମାଟି ମାକୁ ଆମେ ଜନନୀ ଜନ୍ମଭୂମି ବୋଲି କହିଥାଉ, କେବଳ ସେ ଲେଖିଛନ୍ତି କ'ଣ ନା ସେ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମାତା କାହିଁକି ନା ମା ଆମକୁ କେବଳ 10 ମାସ ଗର୍ଭରେ ଧାରଣ କରିପାରେ, 6 ମାସ କିମ୍ବା ବର୍ଷେ ଆମର ଖାଦ୍ୟର ଚାହିଦା ମେଣ୍ଟେଇ ପାରେ, କିନ୍ତୁ ତାପରେ ଆମେ ଯାହା ଖାଉ ଏଇ ପଲ୍ଲୀ ଏଇ ଆମେ କ'ଣ କରୁ, ଏଇ ମାଟି ମା ଠାରୁ ପାଉ। ତେଣୁ ମା ଆମର ଯେଭଳି ସବୁ ଆବଶ୍ୟକତା ପରିପୂରଣ କରିଥାଏ, ଏଇ ମାଟି ମା ଆମର ସମସ୍ତ ଆବଶ୍ୟକତା ପରିପୂରଣ କରିଥିବାରୁ ଯଥାର୍ଥରେ ସେ ଆମର ମା। ତାର ଶାକ ତଣ୍ଡୁଳରେ, ତାର ପାଣି ପବନରେ ଆମ ଶରୀର ଗଢ଼ା। ତେଣୁ କବି କହିଛନ୍ତି ସେ କେବଳ ମାତା ନୁହେଁ, ଧାତ୍ରୀ ମଧ୍ୟ। ଧାତ୍ରୀ କ'ଣ? ଧାତ୍ରୀ କହିଲେ ଯିଏ ଧାରଣ କରିଛି ଆମକୁ, ଆଜୀବନ ଧାରଣ କରିଛି। ଆଜୀବନ ବି ନୁହେଁ, ଆମେ ମରିବା ପରେ ମଧ୍ୟ ଆମର ମୃତ ଶରୀରକୁ ମଧ୍ୟ ସେ କ'ଣ କରିବ ନା ତାର କୋଳରେ ହିଁ ଆଶ୍ରୟ ଦେବ। ତେଣୁ ଆମକୁ ସବୁବେଳେ ସେ ଧାରଣ କରିଥିବାରୁ ସେ ଆମର ଧାତ୍ରୀ, ଆମର ପାଳନ କରିଥିବାରୁ ସେ ଆମର ଧାତ୍ରୀ ବା ଧାଇମା। ଆଉ ସେ ଆମର ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ କେମିତି ନା ଆମେ କ'ଣ କରୁ, ବିଭିନ୍ନ ପରିବେଶ, ମଣିଷ ଶିକ୍ଷା ପାଏ କୋଉଠୁ ନା ଏଇ ପରିବେଶ। ତେଣୁ ଆମେ ବିଭିନ୍ନ ଏଇ ମାଟି ମାର ବିଭିନ୍ନ ପରିବେଶର ଶିକ୍ଷା ଲାଭ କରିଥିବାରୁ ପରୋକ୍ଷରେ ସେ ଆମକୁ ହିଁ ଜୀବନର ଶିକ୍ଷା ଆମକୁ ସେ ଦେଇଛି। ତେଣୁ ଏଇ ମାତା ଧାତ୍ରୀ ଶିକ୍ଷୟିତ୍ରୀ। ଆ ସହିତ ସମ୍ପର୍କ ଯେତିକି ଘନିଷ୍ଠ, ବୟସ ବଢ଼ିବା ସହିତ ଆୟୁସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଲେଖକ ମତରେ ଆଇକୁ ସୂର୍ଯ୍ୟ ସହିତ କାହିଁ ତୁଳନା କରାଯାଇଛି ନା ସୂର୍ଯ୍ୟ ଯେତେବେଳେ ପ୍ରଥମେ ଯେତେବେଳେ ଉଦୟ ହୁଅନ୍ତି, ଉଦିତ ସୂର୍ଯ୍ୟ ଛୋଟ ଶିଶୁ ପରି କୋମଳ, ଆଉ ତାଙ୍କର କିରଣ କଷ୍ଟଦାୟୀ ନୁହେଁ। କୋମଳ କିରଣ ଯାହା ଶରୀରକୁ ବଳ ଶକ୍ତି ପ୍ରଦାନ କରେ, ଆଉ ସେ କୋମଳ କିରଣକୁ ଆମେ ସହ୍ୟ କରିପାରୁ, ଆମକୁ ଭଲ ଲାଗେ ସେ କିରଣ। ଯେମିତି ଛୋଟ ଶିଶୁଟା ଯେମିତି ଆମକୁ ସମସ୍ତଙ୍କୁ ସୁଖ ଦେଇପାରେ। ଆୟୁ ସୂର୍ଯ୍ୟ, ତାପରେ ଯେତେବେଳେ ସୂର୍ଯ୍ୟ କ'ଣ ହୁଅନ୍ତି ନା କ୍ରମଶଃ ଶକ୍ତି ପ୍ରଖର ହୁଏ, ସୂର୍ଯ୍ୟଙ୍କର କିରଣ ପ୍ରଖର ହୁଏ। ଯେପରି ମଣିଷର ମଧ୍ୟ କ'ଣ ନା ସେ ଯେତେବେଳେ ବୟସ ବଢ଼ି ଚାଲେ ତାର ଜ୍ଞାନ ଶକ୍ତି ସେ ସବୁ କ'ଣ ହେଇ ଚାଲେ ନା ପ୍ରଖର ଗତିରେ ବଢ଼ି ଚାଲେ। ପୁଣି ଆଉଥରେ କ'ଣ ହୁଏ ନା ସୂର୍ଯ୍ୟ ପୁଣି ଧୀରେ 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 ପଶ୍ଚିମ ଆକାଶକୁ ଢଳି ଯାଆନ୍ତି ଏବଂ ଅସ୍ତ ହୁଅନ୍ତି। ମଣିଷ ମଧ୍ୟ କ'ଣ ହୁଏ, ଯୁବାବସ୍ଥାରୁ ଧୀରେ ଧୀରେ ବାର୍ଦ୍ଧକ୍ୟ ଆଡ଼କୁ ଗତି କରେ ଏବଂ ଶେଷରେ ତାର ଅନ୍ତିମ ଜୀବନ, ତାର ଜୀବନର ଶେଷ ପରିଣତି ଚିତାଭସ୍ମରେ ଶେଷ ହେଇଯାଏ, ସୂର୍ଯ୍ୟ ଯେପରି ଅସ୍ତ ହୁଅନ୍ତି। ତେଣୁ ଲେଖକ କହିଛନ୍ତି ଯେ ଆୟୁ ସୂର୍ଯ୍ୟ, ତାର ତ ଆୟୁ ରୂପକ ସୂର୍ଯ୍ୟ ଯେତିକି ଅଧିକ ଅଧିକ ବଢ଼ି ଚାଲିଛି, ତା ସହିତ ଜନ୍ମଭୂମି ସହିତ ସମ୍ପର୍କ ତାଙ୍କର ସେତିକି ଅଧିଷ୍ଠ ଘନିଷ୍ଠ ହେବା କଥା ସେତେ ଅଧିକ, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ଅର୍ଥାତ୍ ଶେଷ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟ ରୂପକ ସୁଅରେ, ସମୟଟାକୁ ଯଦି ଗୋଟେ ସୁଅ ବୋଲି କହିବା, ସେ ସମୟ ରୂପକ ସୁଅରେ ଲେଖକ କ'ଣ କରିଛନ୍ତି ନା ନିଜକୁ ଶୁଷ୍କ ଶୁଖିଲା ଘାସଟିଏ, ଶୁଖିଲା ତୃଣଟିଏ ପରି ମନେ କରୁଛନ୍ତି। ଯେମିତି ସୁଅ ମୁହଁରେ ପତର ତାର ଭାସିଯାଏ, ନିଜର କିଛି କର୍ତ୍ତୃତ୍ୱ ନଥାଏ, ସେଇଭଳି ସେ କ'ଣ କରିଛନ୍ତି ନା ଭାସି ଚାଲିଛନ୍ତି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ନାହିଁ। କବି କହୁଛନ୍ତି ଭୌତିକ ସାହସ ଅଛି, କବି ଯାଇପାରିବେ, ଗାଡ଼ି ମଟର ସବୁ ସୁବିଧା ଅଛି, ଜନ୍ମଭୂମି ଯିବା ପାଇଁ କିଛି ବାଧା ନାହିଁ, କିନ୍ତୁ ନୈତିକ ସାହସ ଯୋଉଟା ବିବେକ ବୋଧ, ସେ ସାହସ ଆଉ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି କେବଳ ସ୍ମରଣ କରେ। କବି କହୁଛନ୍ତି ପୁନର୍ଜନ୍ମ ଘଟିଯାଇଛି, ତାର ତ କବି ସତ୍ୟବା ଯେମିତି ଥରେ ଜନ୍ମ ଲାଭ କରି ତାପରେ ଆଉଥରେ ମରିକି ଆଉଥରେ ପୁଣି ଆଉଥରେ ନବଜନ୍ମ ପାଇଛନ୍ତି, କିନ୍ତୁ ନବଜନ୍ମ ପାଇଲେ ମଧ୍ୟ ଯେଉଁମାନେ ଜାତିସ୍ମର, ତାର ତ ପୂର୍ବ ଜନ୍ମ ବୃତ୍ତାନ୍ତ ଯେଉଁମାନଙ୍କର ସ୍ମରଣରେ ଥାଏ, ସେ ସେମିତି ଜାତିସ୍ମର ପରି ନିଜ କ'ଣ କରନ୍ତି ନା ଆଜି ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ତାଙ୍କ ଜନ୍ମଭୂମିର ରୂପକୁ ସେ କେବଳ ସ୍ମରଣ କରୁଛନ୍ତି। କିଭଳି ଜନ୍ମଭୂମିର ରୂପ ନା ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଥାଏ। ତାର ତ ଭଞ୍ଜବଂଶ ରାଜାମାନଙ୍କର କୀର୍ତ୍ତି ଯୋଉଠି ଥିଲା, ଯୋଉ ମୟୂରଭଞ୍ଜର ଲୋକ ସିଏ, ଭଞ୍ଜ କୀର୍ତ୍ତି କିରୀଟିନୀ ରାଶି ରାଶି ଶାଳତରୁ, ଯୋଉ ଶାଳତରୁ ଜଙ୍ଗଲ, ତା ଭିତରେ ତଟିନୀ ବେଷ୍ଟିତ, ତାର ତ ଚତୁର୍ଦିଗରେ ମୟୂରଭଞ୍ଜର ଚତୁର୍ଦିଗରେ ନଈ, ସେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏନି। ତାର ତ ଜନ୍ମଭୂମିର ସୁନ୍ଦର ରୂପକୁ ସେ କେବଳ ବସି ସ୍ମରଣ କରନ୍ତି, କିନ୍ତୁ ଯାଇପାରନ୍ତି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ। ଲେଖକ କହୁଛନ୍ତି ଏଇଟା କ'ଣ ନା ସମଗ୍ର ଶିକ୍ଷିତ ସମାଜର ଏଇଟା ସମସ୍ୟା। ଲେଖକ କହୁଛନ୍ତି ଶିକ୍ଷିତ ସମାଜର ପ୍ରତିନିଧି। ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ସେସବୁକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଏଇ ଯେଉଁ ଧର୍ମାନ୍ତର କହିଲେ ଅନ୍ୟ ଧର୍ମ ଧର୍ମାନ୍ତର, ଏଠି ଧର୍ମ କହିଲେ ଛାଡ଼ ବହୁତ ସମୟ ଲାଗିବ। ଆମେ ଧର୍ମ ବିଷୟରେ ଏଠି ଆଲୋଚନା ଯଦି କରିବା ତାହେଲେ ଆମର ସମ୍ପୂର୍ଣ୍ଣ କାଳାଂଶ ପଳେଇବ ଧର୍ମ ଉପରେ। ତେଣୁ ଆମେ କ'ଣ କରିବା ନା ଆମେ ଭାବିବା ଯେଉଁ ବିଭିନ୍ନ ଧର୍ମରେ ମଣିଷମାନେ ଯେଉଁଟାରେ ଦୀକ୍ଷିତ ହୁଅନ୍ତି, ଯେଉଁ ଧର୍ମ, ଯେମିତି ଆମେ ହିନ୍ଦୁ ଧର୍ମାବଲମ୍ବୀ ବୋଲି ଆମେ କହୁ, ବିଭିନ୍ନ ଧର୍ମ ଅଛି। ଭାରତ ଗୋଟେ ବହୁରାଷ୍ଟ୍ରୀୟ, ଗୋଟେ ବହୁ କ'ଣ ଅଛି ନା ଏଇଟା ସାର୍ବଭୌମ ଦେଶ, ସବୁ ଧର୍ମକୁ ଏଠି ସମାନ ଅଧିକାର ଦିଆଯାଇଛି। ଜଣେ ଚାହିଁଲେ ନିଜର ଧର୍ମ ପରିବର୍ତ୍ତନ କରିପାରିବ ଏଠି। ଯଦି ନିଜ ଧର୍ମ ହୁଡ଼ିକିରି ଯଦି ଆଉ ଜଣେ ଆଉ ଅନ୍ୟ ଧର୍ମ ପରିବର୍ତ୍ତନ କଲା, ତାହେଲେ ତାକୁ ତା ନାଁ ପରିବର୍ତ୍ତନ କରିବାକୁ ପଡ଼େ, ତାର ବେଶଭୂଷା, ଚାଲିଚଳନ, ତାର ଖାଦ୍ୟପେୟ ସବୁ କିଛି ପରିବର୍ତ୍ତନ ତାକୁ କରିବାକୁ ପଡ଼ିବ। ପରିବର୍ତ୍ତନ ଯେମିତି କରେ ସେହିପରି କ'ଣ କରାଯାଇଛି ନା ଯେମିତି ପ୍ରଚଳିତ ଶିକ୍ଷା, ବର୍ତ୍ତମାନ ଯେଉଁ ଶିକ୍ଷା ଆମର ଚାଲିଛି, ଯେଉଁ ପଦ୍ଧତି ଆମର ପ୍ରାଚୀନ ଭାରତୀୟ ଶିକ୍ଷା ବର୍ତ୍ତମାନ ନାହିଁ, ଇଂରେଜମାନେ ଆମକୁ 150 ବର୍ଷ ଶାସନ କଲେ। ସେମାନେ 1947 ମସିହା ଅଗଷ୍ଟ ମାସରେ ଦେଶକୁ ଛାଡ଼ି ଚାଲିଗଲେଣି ସତ, କିନ୍ତୁ ସେଇ ଇଂରେଜମାନଙ୍କ, ସେଇ ଯେଉଁ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷା ପଦ୍ଧତିକୁ ଆମେ ବର୍ତ୍ତମାନ ମଧ୍ୟ ଧରି ରଖିଛେ। ସେଇ ପ୍ରଚଳିତ ଶିକ୍ଷା ପଦ୍ଧତି ପାଖରେ କ'ଣ କରିଛି ନା, ମଣିଷ ସେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। କାହିଁକି ଏ କଥା କହିଛନ୍ତି ନା, ଆମେ ସମସ୍ତେ କ'ଣ କରୁ? ତାପରେ ସେ ଲେଖକ କେତେ ସୁନ୍ଦର ସବୁ ବର୍ଣ୍ଣନା କରିଛନ୍ତି ଦେଖ। ଶିକ୍ଷା ସମାପନ ପରେ, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି ଦିନ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥାନ୍ତି, ଯେଉଁମାନେ ମେଧାବୀ ପିଲା, ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନଙ୍କୁ ନେଇ ଶିକ୍ଷକମାନେ ସେମାନଙ୍କୁ ବହୁତ ପ୍ରଶଂସା କରନ୍ତି, ଅନ୍ୟ ସାଙ୍ଗମାନଙ୍କୁ ଦୃଷ୍ଟାନ୍ତ ଦିଅନ୍ତି ଭଲ ପିଲାର। ଗାଁ ଲୋକମାନେ ସେମାନଙ୍କୁ ସବୁବେଳେ ନିଜ ପିଲାଙ୍କ ସହିତ, ସେମାନଙ୍କ ସହିତ ତୁଳନା କରନ୍ତି। ସେମାନଙ୍କ ସହିତ ତୁଳନା କରି ନିଜ ପିଲାମାନଙ୍କୁ ସବୁବେଳେ ହୀନ ଦୃଷ୍ଟିରେ ଦେଖନ୍ତି ଯେ ଦେଖି, ସେ ଏତେ ଭଲ ପାଠ ପଢ଼ୁଛି ଏବଂ ଦେଶ ଗାଁର ନାଁ ଉଜ୍ଜଳ କରିବ ଭଳି ସବୁ ଉଦାହରଣ ଦେଇଥାନ୍ତି। ହେଲେ କ'ଣ କରୁଛନ୍ତି ନା, ସେତେବେଳେ କ'ଣ, ତାପରେ କିଛି କିଛି ଦିନ ପରେ କ'ଣ ହୁଏ ନା, ଆହୁରି ଉଚ୍ଚରୁ ଉଚ୍ଚତର ଶିକ୍ଷା କରିବା ପାଇଁ, ଲାଭ କରିବା ପାଇଁ ସେ କ'ଣ କରେ ନା, ବାହାରକୁ ଯିବାକୁ ପଡ଼େ, ନିଜ ଜନ୍ମଭୂମିଠାରୁ ଅଲଗା ହେଇକି ଯିବାକୁ ପଡ଼େ। ଏଭଳିକି ତାପରେ ଅତି ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ କିଛି ଲୋକ ଯାଆନ୍ତି, ବିଦେଶରେ ଯାଇକି ରହିଯାଆନ୍ତି। ଏଭଳିକି ବିଦେଶରେ ଯୋଉ ରହିଯାଆନ୍ତି, ସେସବୁ ନିଜ ଜନ୍ମଭୂମିକି ଫେରିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଆଉ ସମୟ ନଥାଏ, ସୁବିଧା ନଥାଏ, ବା ସେମାନେ ଆଉ ଜନ୍ମଭୂମିକି ଆସିକି ଜୀବିକାର୍ଜନ ତ ଦୂରର କଥା, ତାର ତ ନିଜ ଜନ୍ମଭୂମିରେ, ନିଜ ବାସସ୍ଥାନରେ, ନିଜ ଅଞ୍ଚଳରେ ଯାଇ କିଛି ଚାକିରି ବାକିରି କରିବା ବା କିଛି କର୍ମ ନିୟୋଜନରେ ନିଜକୁ ସଂଯୁକ୍ତ କରିବା ତ ଦୂରର କଥା, କିଛି ଦିନ ସେଠି ଆଉ ଚଳିପାରନ୍ତିନି। ଯୋଉଟା ତାଙ୍କ ପାଇଁ ଦିନେ ଅତି ପ୍ରିୟ ଥିଲା, ଯାହାକୁ ସେମାନେ ଛାଡ଼ି ପାରୁନଥିଲେ, କିନ୍ତୁ ସେଠାରେ ଆସି କିଛି ଦିନ ଆଉ ସେମାନେ ଚଳିବା ସେମାନଙ୍କ ପାଖରେ ଆଉ ସମ୍ଭବ ହୁଏ ନାହିଁ।